କିନ୍ତୁ ହସେଇବାଟା ମଣିଷକୁ ବହୁତ କଷ୍ଟ। ଆମେ ସହଜେ କାନ୍ଦି ପକେଇବା, କିଏ ଗୋଟେ କହିଦେଲେ ସଡନ୍ ରାଗିଯିବା, ଆଉ ସେତିକି ମଜା କଥା କହିଲେ ଲୋକ ହସିବେ। ଏଇଟା ନିହାତି ମୁଁ ଏଇଟା ଅନୁଭବ କରିଛି କମେଡ଼ିରୁ କ୍ୟାରେକ୍ଟର। ହଁ, କମେଡ଼ିରୁ ମୁଁ କ୍ୟାରେକ୍ଟର ମୁଁ ଷ୍ଟାର୍ଟିଂ ବି କହିଛି, ମୋତେ ମୁଁ ନାଇଁ ମୁଁ କମେଡ଼ି କରିବି, ମୁଁ ଆଗେ ଫ୍ରି ହେବି, ତାପରେ ମୁଁ ଅଲଗା ଯାହା ଚରିତ୍ର ପଡ଼ିବ ମୁଁ କରିବି। ଆହୁରି ଗୋଟେ କଥା ବି, ଯେତେବେଳେ ନାଟକ ଆରମ୍ଭ ହୁଏ ଲୋକ ବି ଚାହିଁକି ବସିଥାନ୍ତି କେତେବେଳେ କମେଡ଼ି କମେଡ଼ି ଗୋଟେ ବାହାରିବ। କମେଡ଼ି ଯାତ୍ରାର ଗୋଟେ ସ୍ୱତନ୍ତ୍ର, ସେ ଗୋଟେ ମାନେ ଗୋଟେ ଗୋଟେ ପାର୍ଟ, ସବୁ ଗୋଟେ ଚରିତ୍ର ସିଏ ଗୋଟେ ପାର୍ଟ। କମେଡ଼ି କି ଦୁଇଟା ସିନ୍ ତିନିଟା ସିନ୍ ଲୋକ ଅନେଇଥିବେ, କମେଡ଼ି କେତେବେଳେ ବାହାରିବ, କମେଡ଼ି କେତେବେଳେ ବାହାରିବ, ରାତି ସାରା କାନ୍ଦୁଥିବେ, କମେଡ଼ି ବାହାରିଲେ ହସିଲେ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ସ୍ୱାତି ଆପଣମାନଙ୍କୁ ୱେଲକମ୍ କରୁଛି ଆଙ୍କର ସ୍ୱାତି ୟୁଟ୍ୟୁବ ଚ୍ୟାନେଲକୁ। ଆଜି ଭିଡ଼ିଓ କରିବାର ମୋର ମୁଖ୍ୟ ଉଦ୍ଦେଶ୍ୟ, ଆଜି ପୂଜା ମ୍ୟାଡ଼ାମଙ୍କୁ ପୁଣି ମୁଁ ପାଖରେ ପାଇଛି। କିଛି ଦର୍ଶକ ମୋତେ ରିକ୍ୱେଷ୍ଟ କରିଥିଲେ କଳିଙ୍ଗ ଗଣନାଟ୍ୟରେ ପୂଜା ମ୍ୟାଡ଼ାମ କେଉଁ ନାଟକରେ ପାର୍ଟ କରୁଥିଲେ, ଆସନ୍ତୁ ତାଙ୍କ ମୁହଁରୁ ଶୁଣିବା, କଳିଙ୍ଗ ଗଣନାଟ୍ୟର ଅନୁଭୂତି ବିଷୟରେ ତାଙ୍କ ମୁହଁରୁ ଜାଣିବା। ଆସନ୍ତୁ ପୂଜାଙ୍କୁ ଭେଟିବା। ମ୍ୟାଡ଼ାମ ଚ୍ୟାନେଲକୁ ସ୍ୱାଗତ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କର ପ୍ରିୟ ହିରୋଇନ୍ ପୂଜା। ଦର୍ଶକ ତ ତମକୁ ବହୁତ ଭଲ ପାଇବା ଦଉଛନ୍ତି, ତେଣୁ ଦର୍ଶକ ମୋତେ ରିକ୍ୱେଷ୍ଟ କରିଥିଲେ ଯେ କଳିଙ୍ଗ ଗଣନାଟ୍ୟରେ ପୂଜା ମ୍ୟାଡ଼ାମ କେଉଁ ନାଟକରେ ପାର୍ଟ କରୁଥିଲେ, ତାଙ୍କ କ୍ୟାରେକ୍ଟର କ'ଣ ଥିଲା, କଳିଙ୍ଗ ଗଣନାଟ୍ୟର ଅନୁଭୂତି ବିଷୟରେ ଟିକେ ଆଜି କଥା ହେବା। କଳିଙ୍ଗ ଗଣନାଟ୍ୟରେ ମୁଁ ନାଟକ ତ 3 ବର୍ଷ ଥିଲି, କମେଡ଼ି କରୁଥିଲି, କ୍ୟାରେକ୍ଟର କରୁଥିଲି, କମେଡ଼ି କ୍ୟାରେକ୍ଟର ମିଶାଇ କରୁଥିଲି। 6-7 ବର୍ଷ ହେଲା ସେ ପାର୍ଟି ମୋର ଛାଡ଼ିଲେଣି। ନାଟକ ନାଁ ଗୋଟେ ଗୋଟେ ମନେ ଅଛି, ଡାଇଲଗ୍ ଆଉ ମନେ ନାହିଁ, ଯେହେତୁ 6-7 ବର୍ଷ ଗ୍ୟାପ୍ ହେଇଗଲାଣି। ନାଟକ ଆମର ହେଉଥିଲା ଶେଷ ଠିକଣାକୁ ସ୍ୱର୍ଗଦ୍ୱାର, ତାପରେ ହେଉଛି ତମକୁ ଛୁଇଁଲେ ପାପ, ଏମିତି ରାଉଡ଼ି ଆମା, ତାପରେ ଏମିତି ନାଟକ ହେଉଥିଲା। ମୋର ଆଉ ମନେ ପଡ଼ୁନି, ନାଟକ ଭୁଲି ଯାଇଛି ନାଟକ। କଳିଙ୍ଗ ଗଣନାଟ୍ୟ ଯେତେବେଳେ କମେଡ଼ି କ୍ୟାରେକ୍ଟର କରୁଥିଲ, ତମ କୋ ଆର୍ଟିଷ୍ଟ ସବୁ କିଏ ଥିଲେ କମେଡ଼ି କ୍ୟାରେକ୍ଟର? ମୋ କୋ ଆର୍ଟିଷ୍ଟ ଥିଲେ ଆମ ଜଗା ବାବା ଥିଲେ, ଆଉ ଆମର ଜଗାନନା ଯିଏ ବର୍ତ୍ତମାନ ତାଙ୍କ କଥା ମୁଁ କହିଥିଲି ସେଥିରେ, ସେ ଭିଡ଼ିଓରେ କହିଥିଲି, ତାପରେ ହେଉଛି ସିଏ ଥିଲେ। ଆଉ ତା ମୋ ସାଇଡ଼ରେ ଥିଲେ ଆମର ଯୋଉ ନରିଭାଇ, ସେଠି ମତେ ପୁରା ତାଙ୍କ ସାଙ୍ଗରେ ମାନେ ପାର୍ଟ କରି ମତେ ବହୁତ ଖୁସି ଲାଗିଥିଲା। ଆଉ କମେଡ଼ି ମତେ ଏତେ ମାନେ ମାନେ ଭାଗ୍ୟ ମୋର, ମୁଁ ସେଠି ଭିକାରୀ ଭାଇ ଆମର ଗୋବିନ୍ଦ ନନା ଥିଲେ ଶିବାନୀରେ, ହଁ ଶିବାନୀରେ। ଆଉ କଳିଙ୍ଗ ଯେତେବେଳେ ଆସିଲି ଜଗା ବାବାଙ୍କୁ ପାଇଲି, ଉଫ୍, ଆଉ ତାଙ୍କ ସୁନ୍ଦର ଲୋକ, ସିଏ ବହୁତ ସୁନ୍ଦର, ତାଙ୍କ ଭଳିଆ ମଣିଷ କହନ୍ତି ନା ମାନେ ସାରା ଯାତ୍ରାରେ ନାହାନ୍ତି, ଯାତ୍ରା ମାନେ ଯାତ୍ରା ଜଗତରେ ଖୋଜିଲେ ପାଇବନି। ଜଗା ନନା ସେ ତ ବର୍ତ୍ତମାନ ଏକ୍ସପାୟାର୍ଡ କରିଯାଇଛନ୍ତି, କିନ୍ତୁ ବହୁତ ସୁନ୍ଦର ଲୋକ। ତାଙ୍କ ସାଙ୍ଗରେ ପାଠ କରିକି ମୁଁ ଏତେ ଖୁସି, ଆଉ ତାଙ୍କ ସାଙ୍ଗରେ ମୋର ଗୋଟେ ପାଠ ପଡ଼ିଥିଲା, ତାଙ୍କର ହେଉଛି ମୁଁ 10 ନମ୍ବର ସ୍ତ୍ରୀ। 10 ନମ୍ବର ସ୍ତ୍ରୀ ନାଟକ ନାଁ କ'ଣ? ନାଟକ ଥିଲା ଆମର ପୁରୀ ଆଉ କେତେ ବାଟ, ଯିଏ ଦେଖିଥିବେ ବି ଡାଇଲଗ୍ କିଛି ମନେ ଅଛି, ପଦେ ହଉ ତଥାପି ତଥାପି ଗୋଟେ ମୋର ମୋର ମୁଁ ମୋର ପୁଅ ଅଛି 24-25 ବର୍ଷର ପୁଅ ହେଲା, ଆଉ ମହାରଥୀ ବାବୁ କହିଥିଲେ ତୁ ଗୋଟେ କାମ କର, ତୁ ଦେହ ହାତ କଳା ମାରିକି ଯା। ମୁଁ କହିଲି ନା କଳା ମାରିକି କ'ଣ ଯିବ, କଳା ମାରିଲେ ଟିକେ ବୁଢ଼ୀ ଭଳିଆ ଦେଖାଯିବ, ହେଲା ତ ତୁ ଜଗା ମୋ ସାଙ୍ଗ କହୁ, ତୋତେ ମେକଅପ୍ କରିଦେ, ତଥାପି ସେମାନେ ମୁହଁ ଫୁହଁ କରିଦେ, କିନ୍ତୁ ହାତ ଗୋଡ଼ ସବୁ ଦେଖାଯାଏ ହେଲା, ଲୋକ ଜାଣିଦିଅନ୍ତି ଆଉ। ଆଚ୍ଛା ତାହେଲେ ମନେ ନାହିଁ, ମୁଁ କହିଥାନ୍ତି, ସେ ହେଲାଣି ମୋତେ ମନେ ନାହିଁ, 8-9 ବର୍ଷର ନାଟକ କଳିଙ୍ଗରେ କ୍ୟାରେକ୍ଟର ରୋଲ କୋଉ ନାଟକ? ହଁ, କ୍ୟାରେକ୍ଟର ରୋଲ୍ରେ ମୁଁ ପାଇଥିଲି, ମୁଁ ସେଠି ଗୋଟେ ପକ୍ଷୀ କରିଥିଲି, ତାପରେ ଡିରେକ୍ସନ୍ ପାର୍ଟ ମୁଁ ପାଇଥିଲି, ଗୋଟେ ଭଉଣୀ କ୍ୟାରେକ୍ଟର, ବଢ଼ିଆ କ୍ୟାରେକ୍ଟର, ଅଧା ସପନକୁ ପାଇଲା ରାତି। ମୋର ମୋ ବାବା ହେଇଥିଲେ ଆମର ହେଉଛି ଗୌରନନା, ଆଉ ମା ହେଇଥିଲେ ମୋର ସୁକାନ୍ତି ବାପା, ବଢ଼ିଆ ପାର୍ଟ। ଆଉ ମୋର ଭାଇ ହେଇଥିଲେ ହେଉଛି ପ୍ରତାପ ଭାଇ, ମୋ ସାନ ଭଉଣୀ ହେଇଥିଲେ, ସେ ନାଟକ ବି ଭଲ ହେଇଥିଲା, ବହୁତ ବଢ଼ିଆ ହେଇଥିଲା, ସେଟା ଆମ ଡିରେକ୍ସନ୍ ପାର୍ଟ ଥିଲା। ଆଉ ମୁଁ କୋଣାର୍କକୁ ଆସିଲା ପରେ ଯାହା ହଉ, ସୁନ୍ଦର କଥା। ଦର୍ଶକ ତ ସବୁବେଳେ ପୂଜା ମ୍ୟାଡ଼ମ ଖୋଜନ୍ତି, ଦର୍ଶକ ଖୋଜନ୍ତି ପୂଜାଙ୍କୁ ଦେଖିବା ପାଇଁ। ପୂଜା ସେ ଆଗ ଭିଡ଼ିଓରେ କହିଥିଲେ ଯେ ପୂଜାଙ୍କୁ ଆମେ ପ୍ରାୟତଃ ବିନା ମେକଅପ୍ରେ ଦେଖୁ, କିନ୍ତୁ ଆଜି ଫାର୍ଷ୍ଟ ଟାଇମ୍ ମେକଅପ୍ରେ ଦେଖିଛୁ, ବହୁତ ଖୁସି ଲାଗୁଛି। ଆଉ ବିନା ମେକଅପ୍ ଆଉ ମେକଅପ୍ ଏହା ଭିତରେ ଫରକ କ'ଣ କହିବେ? ବିନା ମେକଅପ୍ ତ ଅଲଗା କାଟ, ସେ ମେକଅପ୍ ତ ଆମେ ରାତିରେ ଯେତେବେଳେ ମୁଁ ଯାତ୍ରା ସମୟରେ ଦେଇଥିଲି, ତ ମେକଅପ୍ ହେଇକି ଦେଇଥିଲି ନା, ଏଟା ବି ରାତିରେ ଦଉଛି, ଯେତେ ଆମର ଆଜି ମେଳା ହଉଥିଲା। ମିଟୁ ନାବା ଦେଖନ୍ତୁ, ଏଇ ଯୋଉ ଗେଟ୍ଅପ୍ ଟି ହେଇଛି, ଖରାପ ଭାବିବନି। ହଁ, ମିଟୁ ନାବା ମତେ ସଜେଇଛନ୍ତି, ମତେ ଏକା ନୁହଁ, ଆମ ଯାତ୍ରା ପଟରେ ଯେତିକି କଳାକାର ଅଛନ୍ତି ସମସ୍ତଙ୍କୁ ସଜେଇଛନ୍ତି, ତାଙ୍କର ମେକଅପ୍ ଏଇଟା ମୋ ପାଇଁ ବହୁତ ସୁନ୍ଦର କଥା। ଆଉ ନାଣ୍ଡୁଲି ବିଷୟରେ ଲାଷ୍ଟ ଟିକେ, ନାଣ୍ଡୁଲି ମୋ ନାଣ୍ଡୁଲି ତ ପୁରା ଫେମସ୍, ଆଉ
से तो मो धनटा ताकु टिक आशीर्वाद करो ता देह बा भलो रहो दर्शक आसु नानुल की भेटिया पे राहुल कलर आसु गिफ्ट साथरे नै की न देखि पाले मन दुख करि जाउ छन अकु नै कोन कहबे केते खुशी लागे बहुत खुशी मो तो माने एते 17 18 मासर छुवाटा एते माने से ना करानी आगु कोन करियो भगवान जानते आ काली भी तापाई कॉमेडी लोग दिहळ ड्रेस दे जनी दामी दामी ड्रेस पूरा दे जनी मझियो को मझियो रूम रे सोई छी त ड्रेस जाई पहुंची सकाळे हला आउ कोन कहिबे दुखर कथा मिटुना बाता नाडा फेमस कदले नांडुली आ बड़ होने से मते मारी दबो को मामा तता हो किछ नाम ना मिलन नांडुल दे देल लास्ट रे आ सुंदर कथा तार कहिबो तरा के दबो कर मिटुना बा नहीं आसिल पर से कहिबे काई नांडुल दे दिले नांडुल काई दे दिले त नांडुल दबार मुख्य उद्देश्य कोन ता मुंडर चुड़ न था हां छोटी न था हटात ने पार्टी भारी बोला सडनली भारी बोला शॉर्टर ना नांडुली आ नांडुली आ और भलो ना दे पाले ने आ मो जियो ना सुन तो उर्वी उद्दीप्ता महंती आ ना एतो ना कहियो बोले तो बड़ो ना उर्वी उद्दीप्ता महंती जाहु फ्रेंड्स आज तो पूजा बना सहित कथा बहुत खुशर कथा पार्टी छुट्टी हो शिवानी कलिंग हाँ शिवानी कलिंग आसने कलिंग कोणार्क शिवानी क्यारेक्टर क्यारेक्टर पाई कमेडी डांस भी करते बोलते ना डांस मुझे कमेडी जो करी डांस छाड़ी देती क्या सी कहते करें मना करदे मैं ना जब मुझे कमेडी करी मुझे कर टोटाल डांस छाड़े बाबू कहते ना खंडेगा कर मना करदे केवल शिव बंदन होता पार्वती मुँह हुए से पार्वती मुझे जाए बाबू रिक्वेस्ट कर तू जहा कर पार्वती जा मुझे बंदन मना कर पार नी से मुझे कमेडी क्यारेक्टर फास्ट भिडियो चान्स ना मत कही कह तू कमेडी कहीं करू तू क्यारेक्टर पार्ट छोट छोट कर मुझे मना करी कही समस्त कहन कि मैंने कमेडी कले सब क्यारेक्टर कर फ्री हो पार ना से मतलब कही क्यारेक्टर गोटे आर्टिस्ट प्रथम मुझे भी आज भी अनुभव करमेडी कले पूरा फ्री परिवार सहित खुशी बांटिबू पुणी आपको फेरी आसवा बहुत मजा मस्ती हम तेज दर्शक बंधु आशा करेंगे भिडियो निश्चय भल लगे जदि भल लगी गोटे लाइक शेयर सब्सक्राइब कर भूलोनी रोची नमस्कार जय जगन्नाथ।